ରାତି ପାହିଲେ ସ୍ନାନ ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତ୍ରୟୋଦଶ ଯାତ୍ରା ମଧ୍ୟରୁ ଦୁଇଟି ଯାତ୍ରାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଭାବରେ ଗ୍ରହଣ କରାଯାଇଛି। ତାହା ହେଉଛି ସ୍ନାନଯାତ୍ରା, ଅନ୍ୟଟି ହେଉଛି ରଥଯାତ୍ରା। କାରଣ ଅନ୍ୟ 11ଟି ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ଭାଗ ନେଉଥିବା ସମୟରେ ଏହି ଦୁଇଟି ଯାତ୍ରାରେ ସ୍ୱୟଂ ଦାରୁ ବିଗ୍ରହ ଭାଗ ନେଇଥାନ୍ତି। ସ୍ନାନଯାତ୍ରାର ବିଶେଷ ଆକର୍ଷଣ ମହାପ୍ରଭୁଙ୍କ ହାତୀବେଶ ବା ଗଜାନନ ବେଶ, ଯାହା ଅତ୍ୟନ୍ତ ମନୋରମ ଓ ଐତିହାସିକ ତତ୍ତ୍ୱ ସମ୍ବଳିତ ବେଶ। ଆଉ ଇଏ ହେଉଛି ସେହି ବେଶ ସଜ ପ୍ରସ୍ତୁତିର ରୋଚକ ଦୃଶ୍ୟ। କନ୍ଦା ପଥରର କାନ୍ଥ, ଥାକ ମରାଯାଇ ରହିଥିବା କୁଡ଼ୁଆ କହୁଛି ଏହା କୌଣସି ମଠର ପରିସର। ହଁ, ଆପଣ ଠିକ୍ ଠଉରାଇଛନ୍ତି। ସ୍ନାନ ପୂର୍ଣ୍ଣିମାରେ ଦିଅଁ ହାତୀବେଶ ହେବେ ବୋଲି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରେ ଚାଲିଛି ମହାପ୍ରଭୁଙ୍କ ହାତୀବେଶ ପ୍ରସ୍ତୁତି। ଠିକ୍ 1.5 ମାସ ପୂର୍ବରୁ ଅର୍ଥାତ୍ ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିଠାରୁ ବେଶ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବଡ଼ ଶୁଦ୍ଧପୂତ ଭାବେ ହବିଷ୍ୟନ୍ନ ପାଳି ସମସ୍ତ କାରିଗର ସେବାରେ ଲାଗିଛନ୍ତି। ପ୍ରାକୃତିକ ସାମଗ୍ରୀରେ ଏହି ସଜ ପ୍ରସ୍ତୁତ ହେଉଛି। ହାତୀବେଶ ପାଇଁ ତରାସି, କରପଲ୍ଲବ, ନାକଚଣା, ଚିତା, ତିଳକ, ଭଅଁର, କୁଣ୍ଡଳ, ହାଣ୍ଡିଆ, କାନ, ଶୁଣ୍ଢ ଇତ୍ୟାଦି ତିଆରି ହେଉଛି। ପାଖାପାଖି 1.5 ମାସ ବା 2 ମାସ ଲାଗିଯାଏ ଭେଷ ତିଆରି କରିବାକୁ। ଯେତେବେଳେ ଅକ୍ଷୟ ତୃତୀୟାଠୁ ଏଇଟା ଆମର ଭେଷ ଅନୁକୂଳ କରାଯାଏ, ପୂର୍ଣ୍ଣମୀରେ ଶେଷ କରାଯାଏ। ପାଖାପାଖି 1.5 ମାସ 2 ମାସ ଲାଗିଯାଏ ତିଆରି କରିବାରେ। ସମସ୍ତେ ଶୁଦ୍ଧପୂତ ଭାବରେ ରହିକରି ମହାପ୍ରଭୁ ଭେଷଟି କରିଥାନ୍ତି। ଯେହେତୁ ମହାପ୍ରଭୁଙ୍କ ଯେଉଁ ଗଜାନନ ଭେଷ ଲକ୍ଷ ଲକ୍ଷ ଭକ୍ତ ଦେଖି ବହୁତ ଆନନ୍ଦ ହେଉଥିବେ, ଆମେ ମଧ୍ୟ ଭେଷଟି ତିଆରି କରି ବହୁତ ଆନନ୍ଦ ହେଉଥିଲୁ। ସେଥିପାଇଁକା ଯାହା ହଉ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେଉଁ ଭକ୍ତ ଗଣପତି ଭଟ୍ଟ ଯେଉଁ ପୁରୀକି ଶ୍ରୀକ୍ଷେତ୍ରରୁ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଗଣେଶ ରୂପରେ ଦର୍ଶନ ନ ପାଇ ଫେରି ଯାଉଥିଲେ, ତାଙ୍କୁ ସ୍ୱପ୍ନ ଦର୍ଶନ ଆସିଲା ମହାପ୍ରଭୁ ଯାଆନ୍ତୁ ଦେଖିବେ ଗଣେଶ ରୂପରେ ବସିଛନ୍ତି। ସେଇଦିନ ଠାରୁ ଏଇ ଗଜାନନ ଭେଷ ହେଉଛି ଦେଖିକିରି ବହୁତ ଖୁସି ହେଇଥିଲେ। ସେଇଦିନ ଠାରୁ ଏଇ ଗଜାନନ ଭେଷ ଆମେ ପ୍ରସ୍ତୁତ ହେଉଛୁ। ଲକ୍ଷ ଲକ୍ଷ ଭକ୍ତ ଦେଖୁଛନ୍ତି, ବହୁତ ଆନନ୍ଦ ପାଉଛନ୍ତି ଭେଷ ଦେଖିକିରି। ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଶ୍ରୀ ଗଣେଶଙ୍କ ସ୍ମୃତିରେ ହାତୀବେଶ ବା ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ଗଣପତି ଭଟ୍ଟ ନାମକ ଜଣେ ଭକ୍ତ ପ୍ରଭୁଙ୍କୁ ଗଜାନନ ରୂପରେ ଦର୍ଶନ କରିବାକୁ ବହୁତ ଇଚ୍ଛା ପ୍ରକାଶ କରିଥିଲେ। ସେହିଦିନଠାରୁ ଏହି ବେଶ ଅନୁଷ୍ଠିତ ହୋଇ ଆସୁଅଛି। ବେଶ ସାଜ ପ୍ରସ୍ତୁତ କରୁଥିବା କାରିଗରମାନେ ପିଢ଼ି ପରେ ପିଢ଼ି ଏହି କାର୍ଯ୍ୟ କରୁଛନ୍ତି। ପାରମ୍ପରିକ ମାପକୁ ଆଧାର କରି ଏହାକୁ ତିଆରି କରାଯାଏ ବୋଲି କୁହନ୍ତି। ଏହି ବେଶ ପାରମ୍ପରିକ ଭାବେ ନିର୍ଦ୍ଦିଷ୍ଟ ପରିବାର ପ୍ରସ୍ତୁତ କରିଥାନ୍ତି। ରଥ ନିର୍ମାଣ ପରି ଏହି ବେଶର ସ୍ୱତନ୍ତ୍ର ମାପ ରହିଛି, ଯାହା ସେମାନଙ୍କ ପରିବାର ଦ୍ୱାରା ସଂରକ୍ଷିତ ହୋଇ ରହିଛି। ବିଶେଷ ଭାବରେ ଏହି ବେଶ ପାଇଁ କଦଳୀପଟୁଆ ଆବଶ୍ୟକ ପଡ଼ିଥାଏ, ଯାହା ପୁରୀ ନିକଟସ୍ଥ କିଛି ଗ୍ରାମରୁ ସଂଗ୍ରହ କରାଯାଇ ଖରାରେ ଶୁଖାଯାଇଥାଏ। ଏହାପରେ ଆବଶ୍ୟକ ପଡ଼ିଥାଏ କଞ୍ଚା ବାଉଁଶ ଫାଳିଆ ଏବଂ ବାଉଁଶ କଣି, କଇଁଥ ଅଠା, ନାଲି, ଧଳା ଓ କଳା କପଡ଼ା, ଏହାପରେ ସୋଲ, ଜରି ଏବଂ ଜମ୍ବୁରା। ଏହିସବୁ ସାମଗ୍ରୀ ଦ୍ୱାରା ନିର୍ଦ୍ଦିଷ୍ଟ ମାପରେ ସମ୍ପୃକ୍ତ କାରିଗରମାନେ ହାତୀ ମସ୍ତକ, ଛତା ଓ ତରାସମାନ ନିର୍ମାଣ କରିଥାନ୍ତି।